ଜଗନ୍ନାଥ, ଆଜି ଜଗନ୍ନାଥ ବିଷୟରେ ଗୋଟେ କଥା କହିବି। ଜଗନ୍ନାଥଙ୍କର ରୋଷେଇ ଘରେ ଯୋଉ ଅଗ୍ନି ଲାଗୁଛି, ସେ ଅଗ୍ନି ଆସୁଛି କୋଉଠୁ? ଆମେ ସିନା ଘରେ ଦିଆସିଲି କାଠି ମାରୁଛେ ବା ଲାଇଟର ମାରିକି ଜଳଉଛେ, କିନ୍ତୁ ଜଗନ୍ନାଥଙ୍କର ରୋଷେଇ ଘରେ ଯୋଉ ଅଗ୍ନି ଲାଗୁଛି, ସେ ଅଗ୍ନି ଆସୁଛି କୋଉଠୁ? ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେବେଠୁ ସେ ଅଖଣ୍ଡ ଦୀପ ଆଜି ଯାଏ ଜଳୁଛି। ଅଖଣ୍ଡ ଅର୍ଥ ନା ଖଣ୍ଡିତ। ଆଜି ଯାଏ ସେ ଦୀପ କେବେ ବି ଲିଭିନି। ଗୋଟିଏ ଦିନରେ 22 ଲିଟର ଘିଅ ଜଳୁଛି। କଣ ପାଇଁ 22 ଲିଟର? ନା ଯେହେତୁ 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବାୟ, 22 ଗୋଟି ଅକ୍ଷର ନାମରେ 22 ଲିଟର ଘିଅ ଜଳୁଛି। ଯୋଉଦିନ ସେ ଦୀପ ଲିଭିଯିବ, ଏ ସଂସାରର ଦୀପ ସେଇ ଦିନ ଲିଭିଯିବ। 22 ପାହାଚେ ମୀନ ଖେଳିବ, ମାଳିକାର କଥା ସତ ହୋଇବ। ତେଣୁ ମୋ ଜଗନ୍ନାଥ ଅଛନ୍ତି ବୋଲି, ଆଖି ଖୋଲିଛନ୍ତି ବୋଲି ଆଜି ଆମେ ସମସ୍ତେ ବଞ୍ଚିଛେ। ଯୋଉଦିନ ସିଏ ଆଖି ବୁଜିଦେବେ, ଆମେ ଆଉ ନଥିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଗନ୍ନାଥଙ୍କ କଥା ଟିକେ ମନ ଦେଇ ସମସ୍ତେ ଶୁଣିବେ। ମୁଁ ଗତ ଭିଡିଓରେ କହିଥିଲି, ଜଗନ୍ନାଥଙ୍କ ବେକରେ କେବେ ଆପଣ ଗଣ୍ଠି ଦିଆ ମାଳ ଦେବେନି, ଯେତେବେଳେ ଘରେ ଆପଣ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ତ କିଛି ଭାଇ ଭଉଣୀ ମତେ ପ୍ରଶ୍ନ କରିଛନ୍ତି, କଣ ପାଇଁ ଭାଇ ଜଗନ୍ନାଥଙ୍କ ବେକରେ ଗଣ୍ଠି ଦିଆ ମାଳ ଦିଆଯିବନି? ଦେଖନ୍ତୁ, ଗଣ୍ଠି ଦିଆ ମାଳ କାହା ବେକରେ ଦିଆଯାଏ? କେହି ଜଣେ ମରିଗଲା ପରେ ତାଙ୍କ ବେକରେ ଗଣ୍ଠି ଦିଆ ମାଳ ଦିଆଯାଏ, ବା ଶରୀର ପରିତ୍ୟାଗ କଲା ପରେ ତାଙ୍କ ବେକରେ ଗଣ୍ଠି ଦିଆ ମାଳ ଦିଆଯାଏ। ଦ୍ୱାପରରେ କୃଷ୍ଣ ଭଗବାନ, ତ୍ରେତୟାରେ ରାମଚନ୍ଦ୍ର, ସେମାନେ ସବୁ ତାଙ୍କ ଶରୀର ପରିତ୍ୟାଗ କରି ପୁଣି ନୂଆ ଜନ୍ମ ନେଇଛନ୍ତି। ସେଥିପାଇଁ ଆମେ ଏବେ ତାଙ୍କ ବେକରେ ଆମେ ଗଣ୍ଠି ଦିଆ ମାଳ ଦଉଛେ। କିନ୍ତୁ ଜଗନ୍ନାଥ ପରା ଆମର ଏବେ ବଞ୍ଚିଛନ୍ତି। ଗୋଟିଏ ଠାକୁର ସିଏ, କେବଳ 19 ବର୍ଷ ଥରେ ତାଙ୍କର ଗୋଟିଏ ଦିନ ବେକରେ ଫୁଲମାଳ ପଡେ, ଯୋଉ ଦିନ ସିଏ ତାଙ୍କ ଶରୀର ପରିବର୍ତ୍ତନ କରନ୍ତି, ତାଙ୍କ ବ୍ରହ୍ମ ପରିବର୍ତ୍ତନ କରନ୍ତି। ସେଇ ଦିନ ହିଁ କେବଳ ଜଗନ୍ନାଥଙ୍କ ବେକରେ ଗଣ୍ଠି ଦିଆ ମାଳ ଦେଇ ତାଙ୍କ ଶରୀରକୁ ସମାଧି ଦିଆଯାଏ। ନହେଲେ ଆଉ ଜୀବନରେ କେବେ ଜଗନ୍ନାଥଙ୍କ ବେକରେ ଗଣ୍ଠି ଦିଆ ମାଳ ଦେବେନି ଘରେ ଯେତେବେଳେ ଆପଣ ପୂଜା କରୁଛନ୍ତି। ଏଇଟା ଆପଣଙ୍କୁ ଅନୁରୋଧ। ଆମ ଜଗନ୍ନାଥ ବଞ୍ଚିଛନ୍ତି। ଆମ ଜଗନ୍ନାଥଙ୍କୁ କେବେ ଆପଣ ମାରି ଦିଅନ୍ତୁନି। ସେ ପା ଦୁନିଆ ଚଲାଉଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମ ଜଗନ୍ନାଥଙ୍କ ଭଳି ଠାକୁର ଆପଣ ଦେଖିନଥିବେ। ସବୁ ତାଙ୍କର ଓଲଟା। କେମିତି ଓଲଟା ଜାଣିଛନ୍ତି? ଆପଣ ଯୋଉ ଠାକୁର ପାଖକୁ ଯିବେ, ସବୁଆଡେ ଆପଣ ମୁଣ୍ଡିଆ ମାରିବେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆପଣ ଦୁଇ ହାତ ଉପରକୁ ଟେକିବେ। ଟେକିଦେଲେ ସେ ତାର ହାତ ନାହିଁ, ସେ ଆମକୁ କୋଳେଇ ନବ। ସେଥିପାଇଁ ଜଗନ୍ନାଥ ଦୁଇ ବାହୁ ମେଲେଇ ବସିଛନ୍ତି, ସେ ଆମକୁ କୋଳେଇ ନବ। ଗୋଟେ କଥା ହେଲା। ଦ୍ୱିତୀୟ କଥା, ଯୋଉଠିକି ଯିବେ ଦେଖି ଆପଣ ଚାଉଳରୁ ଅନ୍ନ ତିଆରି ହୁଏ, ଭାତ ତିଆରି ହୁଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ କଣ ଭାତରୁ ଚାଉଳ ହୁଏ। ନିର୍ମାଲ୍ୟ ଏଡିଟିକ ଦାମ 40 ଟଙ୍କା। ଇଏ ଗୋଟେ ନିୟମ ଗଲା। ଆପଣ ଦେଖିବେ, ଘରେ ଆପଣ ବାସି ତୋରାଣି ପିଇଲେ ଆପଣଙ୍କୁ ଥଣ୍ଡା ହେଇଯାଉଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ବାସି ଟଙ୍କ ତୋରାଣି ପିଇଲେ ଆପଣଙ୍କ ରୋଗ ଭଲ ହଉଛି। ଚତୁର୍ଥ କଥା ହେଲା, ଜଗନ୍ନାଥଙ୍କ ମନ୍ଦିର ଉପରେ ଯୋଉ ବାନା ଯୋଉ ଉଡୁଛି, ପବନ ଏପଟକୁ ଦଉଛି, ବାନା ଏପଟକୁ ଉଡୁଥିବ, ଓଲଟା ଉଡୁଥିବ। ଆପଣ ଯୋଉଠିକି ଯିବେ ଦେଖିବେ ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି, ହୀରାର ମୂର୍ତ୍ତି, କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ଦାରୁ ମୂର୍ତ୍ତି, ଲିମ୍ବ ଗଛ, କାଠ ମୂର୍ତ୍ତି। ତା ଭଳିଆ ଠାକୁର ଆପଣ ପାଇବେ ଦୁନିଆରେ ଖୋଜିଲେ? ଜୟ ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଗୋଟେ ସୁନ୍ଦର ଜଗନ୍ନାଥଙ୍କ କଥା କହୁଛି। କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ଆପଣ ଯେତେବେଳେ 22 ପାହାଚକୁ ଚଢୁଛନ୍ତି, ପାହାଚ ଉପରେ ଗୋଡ ପକେଇବା ପୂର୍ବରୁ ତଳେ ଦେଖିବେ ଗୋଟେ କଳା ମୁଗୁନି ପଥରଟିଏ ଥିବ। ଚାରିକୁଣିଆ ହେଇକି ଗୋଟେ କଳା ପଥରଟିଏ ଥାଏ। ତାକୁ କିଏ କୁହେ ମୁଗୁନି ପଥର, କିଏ କୁହେ ତାକୁ ହଉଛି ଆପଣଙ୍କର ହଉଛି ମ୍ୟାଗ୍ନେଟ ପଥର। ସତ, ସେଟା ମ୍ୟାଗ୍ନେଟ ପଥର, କାରଣ ଆପଣଙ୍କ ପାପ ସବୁ ସେ ଟାଣି ନିଏ। ବୁଝିପାରୁଛନ୍ତି ନା? ସେଟା ଆକ୍ଚୁଆଲି କୋଉଠୁ ଆସିଥିଲା ଜାଣିଛନ୍ତି? ମଥୁରାରୁ। ସେଟାକୁ ଯମଶିଳା କୁହାଯାଏ, କାରଣ ଦେବକୀ ବସୁଦେବଙ୍କର ସବୁ ସନ୍ତାନ ଗୁଡାକ ସେଇ ପଥରରେ କଚାଡି କଚାଡି ମାରିଥିଲା କଂସ। ସେଥିପାଇଁ ସେ ପଥରଟା ସେଠୁ ମଥୁରାରୁ ଆସି ପୁରୀରେ ପଡିଛି। ଆଉ ଆପଣ ଯେତେବେଳେ ଯିବେ, ମନ୍ଦିରକୁ ଚଢିବେ, ସେ ପାହୁଚ ଉପରେ ଗୋଡ ରଖିବେ, ନୀଳଚକ୍ର ବାନାକୁ ଅନେଇବେ, ଦୁଇ ହାତ ଉପରକୁ ଟେକିଦେବେ, "ପ୍ରଭୁ, ଜୀବନରେ ଯାହା ପାପ କରିଛି ମୋର ନେଇଯାଅ", ଏତିକି ଖାଲି ଡାକିଦେବେ। ସିଏ ଆପଣଙ୍କ ସବୁତକ ପାପ ନେଇଯିବ। କିନ୍ତୁ ଫେରିଲା ବେଳେ ଆଉ ସେ ପଥରକୁ ଆପଣ ପୁଣି ଆଉ ମାଡିବେନି ପଥରକୁ। ପୁଣି ଯଦି ସେ ପଥରକୁ ମାଡିକି ଆସିବେ, ପୁଣି ଆପଣଙ୍କର ପାପ ପୁଣି ଆପଣ ନେଇକି